ଆଦି ମାତାଙ୍କର ଜଗମର୍ଦ୍ଧନ ପୃଥିବୀ ଉପରେ ପଡ଼ିଲା, ସତେ ପୃଥିବୀ ଉପରେ ପଡ଼ିଲା। ଯେବେ ସେହି ରଜ ଶୁଖି ଗଲା ଧନ, ଲାଲ ବର୍ଣ୍ଣ ପରି ଦିଶିଲା। ସେହି ରଜ ଦେଖ ସିନ୍ଦୁର ହୋଇଛି, ଆହା ଗୋ ମୋର ବାପ ଧନ, ସୁନା ଆହାରେ ମୋର ବାପ ଧନ। ସିନ୍ଦୁରକୁ ନାରୀ କରିଲେ ଧାରଣ, ପତିବ୍ରତା ହୁଏ ଜାଣ। କପାଳରେ ପତି ସିତିଆରେ ସତୀ, କଣ୍ଠର ସିନ୍ଦୁର ଭକତି, ସତେ କଣ୍ଠର ସିନ୍ଦୁର ଭକତି। କର୍ଣ୍ଣରେ ଦୀକ୍ଷାନ୍ତି ସଂଖ୍ୟା ସଂଖ୍ୟାବତୀ, ଶୁଣ ଶୁଣ ବାବୁ ଶ୍ରୀପତି। ତର୍ଜନୀ ଅଙ୍ଗୁଳି ହେବ ନମାଳି, ନକୁଳ ବୋଲି ବୋଲନ୍ତି, ତାକୁ ନକୁଳ ବୋଲି ବୋଲନ୍ତି। আর ସେହି ଅଙ୍ଗୁଳିରେ ସିନ୍ଦୁର ମାଖିଲେ, ନାରୀ ପାଏ ସୁଖ ଶାନ୍ତି। ବିଧାନ ନ କରିବ ନ ମୋର ଦୋଷ ନ ଘେନ, ସତେ ମୋର ଦୋଷ ନ ଘନ। ଶିବ ପାର୍ବତୀଙ୍କର ଚରଣେ ଶରଣ, ରସିକ ସାହୁର ଚନ।